ଫ୍ରେଣ୍ଡସ୍, ସାମ୍ନାକୁ ଆସିଲା ଏମିତିକା ଦୃଶ୍ୟ। ଦିନଯାକ ନ ଖାଇ ନ ପିଇ ଏ ଖରା ଗରମରେ ଆଧାର କାର୍ଡ଼ ଧରି ଏମିତି ଗାଁ ଲୋକେ ଦୋକାନରେ ଭିଡ଼ ଜମାଇଛନ୍ତି। ସକାଳୁ ରାତି ପାହିଯାଉଛି, ହେଲେ ଭିଡ଼ କମୁନି। ସେମିତି ବସି ରହିଛନ୍ତି ମହିଳାମାନେ। କିଏ ଚପଲ ପକାଇ ବସୁଛି ତ କିଏ ସେହି ମାଟିରେ ବସି ରହିଛନ୍ତି। ଆଉ ଏଭଳି ଲମ୍ବା ଲାଇନରେ ହଜାର ହଜାର ଲୋକ ଠିଆ ହୋଇ ରହିଛନ୍ତି। ହଁ ଫ୍ରେଣ୍ଡସ୍, କେହି କାହାରିକୁ ମାନୁନାହାନ୍ତି। ଦୋକାନର ଗେଟ୍ ଖୋଲୁ ଖୋଲୁ ଆଧାର କାର୍ଡ଼ ଧରି ସମସ୍ତ ମହିଳା ଠେଲାପେଲା ହୋଇ ପଶୁଛନ୍ତି। ନ ଖାଇ ନ ପିଇ ବସି ରହିଛନ୍ତି, ହେଲେ ତାଙ୍କର ଆଧାର କାର୍ଡ଼ର ଲିଙ୍କ ହୋଇପାରୁନି। ଯେମିତିକି ଆଧାର କାର୍ଡ଼ ସମସ୍ତଙ୍କ ଆଖିରେ ଭରି ଦେଇଛି ଲୁହ। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ସମସ୍ତ ମହିଳାଙ୍କ ମନରେ ବହୁତ ଉତ୍ସାହିତ ରହିଛି ଆଉ ସମସ୍ତେ ଚାହାନ୍ତି ଯେ କେମିତି ଆଗେ କାମ କରିବେ, ଶୀଘ୍ର କରିବେ। କିନ୍ତୁ ଏତେ କଷ୍ଟରେ ଏମିତି କାମ ହେବ ବୋଲି କେହି କ'ଣ ଭାବିଥିଲେ? ଦେଖନ୍ତୁ, ସୁଭଦ୍ରା ଟଙ୍କା ପାଇବା ପାଇଁ ଲୋକେ ଏମିତି ଭାବରେ ଲାଗି ପଡ଼ିଛନ୍ତି, କିନ୍ତୁ ହେଉନାହିଁ। ଆଧାର କାର୍ଡ଼ ଲିଙ୍କ ପାଇଁ ଲୋକମାନଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆପଣମାନେ ଜାଣିଥିବେ। ସୁଭଦ୍ରା ଯୋଜନା ପାଇଁ ଏବେ ଆପ୍ଲାଏ ଆରମ୍ଭ ହୋଇଯାଇଛି, କିନ୍ତୁ ଆପଣମାନେ ଏବେ ଆପ୍ଲାଏ କରନ୍ତୁ ନାହିଁ, କାହିଁକି ନା ଏବେ ହ୍ୟାକ୍ ଜରିଆରେ ସୁଭଦ୍ରା ଯୋଜନା କରୁଥିଲେ ସାବଧାନ ହୋଇଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ, ସୁଭଦ୍ରା ଯୋଜନା ଏବେ ଆପ୍ଲାଏ କରନ୍ତୁ ନାହିଁ। କାଲି ରାତିରୁ ସୁଭଦ୍ରା ପୋର୍ଟାଲ ହ୍ୟାକ୍ ହୋଇଯାଇଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଆଧାରରେ ଅନ୍ୟ ରାଜ୍ୟର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଦେଖାଉଛି। ଆଧାର ଆପଣଙ୍କର, ହେଲେ ପଇସା ଆଉ କାହାର। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ସଠିକ୍ ଭାବରେ ସୁଭଦ୍ରା ୱେବସାଇଟ୍ କାମ ନ କରିଛି, ଆପଣଙ୍କୁ ଅନୁରୋଧ, ଆପ୍ଲାଏ କରନ୍ତୁନି। ଏବେ ଆପଣ ଦେଖନ୍ତୁ, ଯଦି ୱେବସାଇଟ୍ କାମ କରୁଛି, ଠିକ୍ ଅଛି, ତେବେ ଆପଣ ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ସିଷ୍ଟମ୍ ହ୍ୟାକ୍ ହେଉଛି, କରନ୍ତୁ ନାହିଁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।